14 दिन अनसर विधि पर शुक्रवार अपराह में नवजौवन रूप से दर्शन देते चतुर्थ विग्रह। करोना जनित कटकणा पाई एवं श्रीमंदिर में भक्तों प्रवेश बंद रही। केवल सेवक दायित्व में कर्मचारी और सेवकों परिवार वर्ग ठाकुर दुर्लभ दर्शन सुजोग पाई। खाँ खाँ रही श्रीमंदिर परिसर में ठाकुर नीतिकांति ही केवल अनुसृत हो। गुरुवार दिन दत्त महापात्र द्वारा खड़ी लगी और रेखा अंकन चका अपसर कर रातिर दत्त महापात्र मैंने अनसर पिंडी को जा बनकलागी करते। बनकलागी नीति शुक्रवार मध्यान 12 बेलू शेष होता। पतिदेव निकट में सकाल 5:37 बेलू मंगल आरती बढ़ी। नीति बढ़ा पर पट्टीदेव मंडली घर को बाहुड़ा विचे करते। 14 दिन धरी पूजित होता पट्टीदेव मैंने विसर्जित हूँ कि ना, जदि विसर्जित हूँ तेज के और किपर किंबा जदि से रखा जाए तेज गत बर्ष पट्टीदेव मैंने अच्छा किंबा से अग कि कार्य व्यवहार कराए कि बहु प्रश्न एवं तथा क्यों महल से संपर्क दृष्टि परवर्त समय निश्चित प्रसारण कर। ठाकुर मैंने दक्षिणी घर को जावा अपराह गोटाए 15 बेलू को अनसर ताटी फिटी नवजौवन बेश भक्त को दर्शन देवा निमंते महाप्रभु प्रस्तुत थे। मात्र भक्त कटकणा कारण से निरुपाय तेज सिंहचर सम्मुखें अनेक श्रद्धालु ढा श्री पद्मपावन दुर्लभ नवजौवन बेश दर्शन करते। जय जगन्नाथ ध्वनि से सिंहदर अंचल मुखरित हो उठी। श्री भागवत मंदिर समेत सहर अनेक मंदिर मठ और गृहस्थ परिवार रे मध्य चतुर्थ मूर्ति और दधिमामन व पतित पावन नवजौवन बेश को भक्तगण दर्शन कर।
ମହାପ୍ରଭୁଙ୍କର ଆଜି ପ୍ରଥମ ଦିବସ ନବଯୌବନ ଦର୍ଶନର। ଏହି ବର୍ଷ ତିନି ଦିନ ଧରିକି ନବଯୌବନ ଦର୍ଶନ ରହିଛି, ତେଣୁ ଆଜି ତତ୍ତ୍ୱ ମହାପାତ୍ର ସେବକ ମାନେ ଯେତେବେଳେ ଖଡ଼ି ପ୍ରସାଦ ତାଙ୍କର ନେତ୍ର ଚିତ୍ରଣ କରିକି ବାହାରକୁ ପ୍ରସ୍ଥାନ କରିଛନ୍ତି, ତାପରେ ମହାପ୍ରଭୁଙ୍କର ପଟି ଦିଅ ମାନଙ୍କର ମଙ୍ଗଳ ଆଳତୀ କରାଯାଇଥିଲା। ଆଜି ବାଜା ବାଜିଥିଲା, ବାଜା ବାଜି ସାରିଲା ପରେ ମଙ୍ଗଳ ଆଳତୀ ଅବକାଶ ଇତ୍ୟାଦି ହୋଇସାରିଲା ପରେ ପଟି ଦିଅ ଏବଂ ନୃସିଂହ, ରାମ, କୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ, ମଦନ ମୋହନ ଏବଂ ଦୋଳଗୋବିନ୍ଦ ଏମାନେ ସ୍ୱସ୍ୱ ସ୍ଥାନକୁ ବିରାଜମାନ କରିବା ପାଇଁ ଯାଇଥିଲେ ଏବଂ ମହାପ୍ରଭୁଙ୍କର ତାଟି ଆଜି ଉନ୍ମୁକ୍ତ କରାଯାଇଥିଲା ଏବଂ ତାଟି ଯେତେବେଳେ ଉନ୍ମୁକ୍ତ କରାଗଲା ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ଦର୍ଶନ ଲାଭ ହେଲା, ଯେଉଁଟାକି ପ୍ରଥମେ ସମସ୍ତ ଦୈତାପତି ସେବକମାନେ ଯତ୍କିଞ୍ଚିତ ନିଜ ନିଜର ଭେଟି ମଧ୍ୟ ପ୍ରଦାନ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ସେବାୟତମାନେ ମଧ୍ୟ ରୂପା ମୁଦ୍ରା ଏବଂ ସ୍ୱର୍ଣ୍ଣ ମୁଦ୍ରା ଇତ୍ୟାଦି ମହାପ୍ରଭୁଙ୍କୁ ଦକ୍ଷିଣା ହିସାବରେ ପ୍ରଦାନ କରିଥିଲେ। ବୈରାଣୀ ପାଟବସ୍ତ୍ର ତାଙ୍କୁ ଲାଗି କରାଯାଇଥିଲା 25 ହାତ ଲମ୍ବର ଏବଂ ତାପରେ ଦୈତାଙ୍କର ସର୍ବାଙ୍ଗ ଏବଂ ମୁଦିରସ୍ତ ବନ୍ଦାପନା, ରାଜକୀୟ ନୀତି, ଏଗୁଡ଼ିକ ସମସ୍ତ ପ୍ରକାର ନୀତି ମହାପ୍ରଭୁଙ୍କର ପରବର୍ତ୍ତୀ ସମୟରେ ତାପରକୁ ତାପର ରହିଛି। ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ଭୋଗମଣ୍ଡପ ଇତ୍ୟାଦି ରହିବ। ଖୁବ୍ ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଯେଉଁ ହିଙ୍ଗୁଳ, ହରିତାଳ, କସ୍ତୁରୀ, କେଶର ଇତ୍ୟାଦି ପଡ଼ିକିରି ପ୍ରାକୃତିକ ବନଜାଗ ଦ୍ରବ୍ୟରେ ମହାପ୍ରଭୁଙ୍କୁ ସୁଶୋଭିତ କରାଯାଇଛି। ସେହି ସୁଶୋଭିତ ମହାପ୍ରଭୁଙ୍କର କଳେବର ଦର୍ଶନ କରିକିରି ଏଭଳି ଲାଗୁଛି ଯେମିତି ସମ୍ୟକ ଭାବରେ ସମସ୍ତ ଆକାଶରୁ ଦେବଗଣମାନେ ଆସିକିରି ପ୍ରସ୍ଥାନ କରିଛନ୍ତି ମହାପ୍ରଭୁଙ୍କ ପାଖରେ ସେହି ଦର୍ଶନ କରିବା ପାଇଁ। କିନ୍ତୁ ସେତେବେଳେ ମଧ୍ୟ ପ୍ରତିହାରୀ ସେବକ ଯିଏ ମହାପ୍ରଭୁଙ୍କର ରହିଛନ୍ତି, ହସ୍ତରେ ବେତ୍ର ଧରିଛନ୍ତି, ସେତେବେଳେ ସିଏ ମଧ୍ୟ ଦେବତାମାନଙ୍କୁ ମଧ୍ୟ ଅନୁମତି ପ୍ରଦାନ କରୁନାହାନ୍ତି, କାହିଁକିନା ମହାପ୍ରଭୁ ପ୍ରଥମେ ସେବକ ଯିଏ ହେଉଛନ୍ତି ସୁରପତିଙ୍କ ଠାରୁ ଅଧିକ, ସେ ସେବକମାନଙ୍କର ନୀତି ତାଙ୍କର ସେବାକୁ ବର୍ତ୍ତମାନ ଆରୋହଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦେବତାମାନେ ମହାପ୍ରଭୁଙ୍କୁ ଯୋଡ଼ହସ୍ତରେ ଦର୍ଶନ କରିବେ। ଗରୁଡ଼ସ୍ତମ୍ଭ ନିକଟରୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଖୁବ୍ ନିକଟରେ, କାହିଁକିନା ଅଣସର ଘରେ ଚକା ବୈଠି ଉପରେ ମହାପ୍ରଭୁ ବର୍ତ୍ତମାନ ଅଛନ୍ତି। 11 ମାସ କାଳ ରତ୍ନ ସିଂହାସନରେ ମହାପ୍ରଭୁ ଦର୍ଶନ ଦେଉଥିଲେ, ତେଣୁ ଅତି ନିକଟରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ବଡ଼ ବିଶାଳ ମୂର୍ତ୍ତି, ସେ ମୂର୍ତ୍ତିର ଯେଉଁ ଦର୍ଶନ ତାକୁ ଆମେ କ'ଣ ବା ପାଟିରେ ଭାଷାରେ ବର୍ଣ୍ଣନା କରିବା, ତାକୁ ବର୍ଣ୍ଣନା କରିବାକୁ ମୁଖରେ ଭାଷା ନାହିଁ। ମହାପ୍ରଭୁଙ୍କର ଯେଉଁ ନବଯୌବନ ଦର୍ଶନ, ଏଇ ନବଯୌବନ ଦର୍ଶନରେ ଏକ ମହାତ୍ମ୍ୟ ଅଛି ଯେ କି ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟରେ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି ଯେ ମହାପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି। ମହାପ୍ରଭୁ ତ ସଦାବେଳେ ନୁହଁ, ସେ ଆଉ ନବଯୌବନ କ'ଣ ଦର୍ଶନ ଦିଅନ୍ତି? ଯେହେତୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଆଜି ଅମାବାସ୍ୟା, ଉଭା ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗରୁଡ଼ ମଧ୍ୟ ଯେ କି ସେବକ ସାମ୍ନାରେ ଥାଇ ମଧ୍ୟ ଦର୍ଶନ କରିପାରେ ନାହିଁ, ସେଥିପାଇଁ ଆଉ ଲୋକମାନେ କ'ଣ ଦର୍ଶନ କରିବେ? ସେଥିପାଇଁ ଭକ୍ତମାନେ ମଧ୍ୟ ଦର୍ଶନ କରିପାରନ୍ତିନି, କେବଳ ପତି ମହାପାତ୍ର ଆଉ ଦୈତାପତିମାନେ ମହାପ୍ରଭୁଙ୍କୁ ସେବା କରିଥାନ୍ତି, ଆଉ ଦୈତାପତିମାନେ ମଧ୍ୟ ମହାପ୍ରଭୁଙ୍କୁ ସଦାସର୍ବଦା ଦର୍ଶନ କରିଥାନ୍ତି। ଆଉ ମହାପ୍ରଭୁ କ'ଣ କରନ୍ତି ନା ସଦାସର୍ବଦା ଏଇ ପଟିଦିଅଙ୍କୁ ହିଁ ସମସ୍ତେ ଦର୍ଶନ କରୁଥିଲେ, ଯେହେତୁ ଆଜି ସମସ୍ତ ଭାବରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆଉ ସୁଦର୍ଶନଙ୍କୁ ଦର୍ଶନ କରିବା ପାଇଁ ମିଳିବ, ସେଥିପାଇଁ ନବ ଯେଉଁ ଏଇ ବିଗତ 15 ଦିନକୁ ସେ ସମସ୍ତେ ଭାବିଥାନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କଲି, ଏଇ ଯେଉଁ ଖୁସିର ମାହୋଲଟାକୁ କୁହନ୍ତି ନବଯୌବନ ଦର୍ଶନ। ଆଉ ସେଥିପାଇଁ କ'ଣ ହୁଏ ନୀତିକାନ୍ତି ମହାପ୍ରଭୁଙ୍କର ପଟିଦିଅଙ୍କର ସମ୍ପୂର୍ଣ୍ଣ ଭାବରେ ଆଳତୀ ଅବକାଶ ସରିସାରିଲା ପରେ ତାଙ୍କୁ ଖଟ ସହିତ ଘରକୁ ଦେଇକି ଶ୍ରୀଦେବୀ ଭୂଦେବୀକି ଯାଇଥାନ୍ତି, ଆଉ ମଦନ ମୋହନ ଆଉ ଦୋଳଗୋବିନ୍ଦ କ'ଣ କରିଥାନ୍ତି, ତା ସହିତ ରାମକୃଷ୍ଣ ଆଉ ନୃସିଂହ ଯାଇଥାନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଘରକୁ। ଦକ୍ଷିଣ ଘରକୁ ଗଲା ପରେ ପରେ ମହାପ୍ରଭୁଙ୍କର ସେହି ପଟିଦିଅଙ୍କୁ ବିସର୍ଜନ କରାଯାଇଥାଏ। ବିସର୍ଜନ କରିସାରିଲା ପରେ ମହାପ୍ରଭୁଙ୍କର ସମସ୍ତ ସେବକ ଯିଏକି କୋଠସୁଆସିଆ ସେବକ ମଧ୍ୟ ପ୍ରବେଶ କରିଥାନ୍ତି, ସେହି ସମ୍ପୂର୍ଣ୍ଣ ଭାବରେ ସବୁ ଜିନିଷକୁ କାଢ଼ିଥାନ୍ତି। କାଢ଼ିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ସଫା କରିସାରିଲା ପରେ ସେହି ଯେଉଁ ଉଭା ଅମାବାସ୍ୟା ମହାପ୍ରଭୁ ମଧ୍ୟ ଅମାବାସ୍ୟାରେ ପୂର୍ଣ୍ଣ ଚାନ୍ଦ ଭଳି ପ୍ରକଟ ହୋଇଥାନ୍ତି ସେ ଅନ୍ଧାର ଘରରେ, ଯିଏକି ଅମାବାସ୍ୟାର ଦୂରତା ଘୁଞ୍ଚି ଯାଇଥାଏ ସମସ୍ତ ମନରେ, ସେ ଉଭା ହୋଇଥାନ୍ତି, ସେଥିପାଇଁ ନବଯୌବନ ଦର୍ଶନ କରିଥାନ୍ତି। ତାପରେ ଆଉ ଏକ ଉତ୍ସବ ଯିଏକି କହିଥାନ୍ତି ଏକ ନେତ୍ର ଉତ୍ସବ, ମହାପ୍ରଭୁଙ୍କର ନେତ୍ର ଉନ୍ମୋଳନ ହୋଇଥାଏ ମଧ୍ୟ ଦତ୍ତ ମହାପାତ୍ର ସମ୍ପୂର୍ଣ୍ଣ ଭାବରେ ସେବା କଲେ ମଧ୍ୟ ସେ ଏକ କଳା କଳା ଛିତା ଯିଏକି ଆଖିରେ ମହାପ୍ରଭୁଙ୍କ ଛାଡ଼ି ଦେଇଥାନ୍ତି, ତାକୁ ବୈଦିକ ପରମ୍ପରାର ସହିତ ମହାପ୍ରଭୁଙ୍କର ସେବକ ଯିଏକି ଅଛନ୍ତି ପୂଜା ପଣ୍ଡା ସେବକ, ସେ ତାକୁ କ'ଣ କରିଥାନ୍ତି ନା ସେ ଭିତରେ ରଙ୍ଗାୟିତ କରିଥାନ୍ତି। ଜଗନ୍ନାଥ ଗୌରୀ ପ୍ରଧାନ ପ୍ରଭୁ ଜଗନ୍ନାଥଙ୍କର ସେବକ, ପ୍ରସ୍ତୁତି ଚାଲିଛି, ଆଉ କିଛି ସମୟ ପରେ ପ୍ରଭୁଙ୍କର ନେତ୍ରୋତ୍ସବ ଆରମ୍ଭ ହେବ, ଦର୍ଶନ ପ୍ରଭୁ ଦର୍ଶନ ଦେବେ ଆଜି ନେତ୍ରୋତ୍ସବରେ, କାଲି ନବଯୌବନ ଦର୍ଶନ, ପ୍ରଭୁ 3 ଦିନ ଧରି ଏ ବର୍ଷ ଦର୍ଶନ ମିଳିବ, ତାପରେ ମହାପ୍ରଭୁ ରଥଯାତ୍ରାରେ ବାହାରିବେ, କୋଟି କୋଟି ଭକ୍ତଙ୍କୁ ସେ TV ମାଧ୍ୟମରେ ଦର୍ଶନ କରିବେ। ଜଗନ୍ନାଥ ଏ ବର୍ଷ ପ୍ରଭୁ କେମିତି ବାହାରି କୋଭିଡ଼କୁ କେମିତି ଦୂରେଇ ଦିଅନ୍ତୁ ଏ ସଂସାରରୁ,
प्रभु जगन्नाथ पाखे प्रार्थना प्रभु नवजौवन बेसरे दर्शन दे बाहर को बाहर कालिया सांत जगन्नाथ जो बाहर निश्चित भाव समस्त मंगल हम सब भक्त मंगल हम।